ହ୍ୟାଲୋ ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ ସେ ମ୍ୟାଡ଼ାମ୍ ଦେଇଦେଲେ ପକୋଡ଼ା ସୁଜି, ତୁମେ ଖାଇବନି, ପେଟରେ ଓଦାକନା ଦେଇକି ଶୋଇବ ପଛକେ ଖାଇବନି। ତାହେଲେ ଟଙ୍କିକିଆ ଚାଉଳ ଗୁରା କାହିଁ ଖାଉଛ? ଟଙ୍କିକିଆ ଚାଉଳ ଗୁଡ଼ାକ ତ ତାହେଲେ ନ ଖାଇକି ପେଟରେ ଓଦାକନା ଦେଇକି ଶୋଇବା କଥା। ଆଉ ସୁଜିରେ କେଉଁଠି ପୋକ ଅଛି ତ କାହିଁ ଦେଖେଇଲନି? ଚାଲୁଣିରେ ଧରିକି ଚଲେଇ ଦେଲେ କ'ଣ ଏଥିରେ ପୋକ ବାହାରି ପଡ଼ିବ? ପୋକ ନଥାଏ କି? ଆଉ କହିଲ ଆମେ ଗରିବ ଲୋକ ବୋଲି ଆମକୁ ନେଇକି ରାଜନୀତି କରୁଛ। ତୁମକୁ କିଏ ନେଇକି ରାଜନୀତି କଲା କି? କାହିଁ ତ କାହିଁ ଆମକୁ ଲାଗୁନି ତୁମେ ଗରିବ ଲୋକ ହେଲା ଭଳିଆ। ଗରିବ ଲୋକ ଏଡ଼େ ଏଡ଼େ ବଡ଼ କଥା କହୁଛ, ପକୋଡ଼ା ସୁଜି କଥା କହୁଛ। ଆଉ ପକୋଡ଼ା ସୁଜିରେ ତ କାହିଁ ପୋକ ନାହିଁ। ଆଉ ଯଦି ପୋକ ଅଛି, ଆଉ ତୁମେ ଏଇଟା ଭିଡ଼ିଓଟାକୁ ଜାଣି ଶୁଣିକା ଭାଇରାଲ୍ କରୁଛ। ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ କରୁନ, ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ୟୁଟ୍ୟୁବରେ କରୁନ, ନ୍ୟୁଜ୍ ବାଲାଙ୍କୁ ଡାକିଲନି, 10 5 ଜଣ ଲୋକଙ୍କୁ ଡାକିଲନି, ଦେଖେଇଥାନ୍ତ ପକୋଡ଼ା ସୁଜି ହେଇଛି, ତୁମ ନେତା ଏମ୍ଏଲ୍ଏଙ୍କୁ ଧରିଥାନ୍ତ, ଯାହା କରିଥାନ୍ତ। ଆଉ ଏମିତି ଖାଲି ଗଜର ଗଜର କଲେ ହେବ କି? ହେରା କିଛି ହେବନି। ଦେଖ ତୁମେ ଭିଡ଼ିଓ କ'ଣ କହୁଛନ୍ତି ମ୍ୟାଡ଼ାମ୍। ଏମ୍ପି ଅପରାଜିତା ଷଡ଼ଙ୍ଗୀ, ଯଦି କୋରୋନାରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ଅଛି, ଦିଲସେ ସାହାଯ୍ୟ କରେ। ଏମିତି ପୋକ ମିଶା ସୁଜି ଦେଇକି ଗରିବ ଲୋକମାନଙ୍କ ପାଇଁ କୋରୋନାକୁ ନିମନ୍ତ୍ରଣ କରନା। କଣ ଗରିବ ଲୋକ ତମ ମାନଙ୍କ ଆଖିରେ ପୋକ ମାଛି, ଯାହା ଦବ ତାହା ଖାଇଯିବେ? ଆମେ ଖାଇବୁନି ପଛେ ଓଦା କପଡ଼ା ପକେଇକି ବସିବୁ, କିନ୍ତୁ ତମ ମାନଙ୍କର ଏଇ ପୋକ ମିଶା ସୁଜି କେବେ ଖାଇବୁନି। ହେଲା, ତମେ କଣ ରାଜନୀତି କରୁଛ ବୋଲି ତମ ମନ ଇଚ୍ଛା କାମ କରିବ ନା କଣ? ମ୍ୟାଡ଼ାମଙ୍କ ଭିଡ଼ିଓଟା ଭାଇରାଲ୍ ହେଲା ପରେ କିଛି ଲୋକ ଦଳୀୟ କର୍ମୀ ଆସିବେ, ତାଙ୍କୁ ଧମକେଇ ଚମକେଇକି, ସେ ବିଜେଡ଼ିର ହେଉ କି ବିଜେପିର ହେଉ କି କମ୍ୟୁନିଷ୍ଟର ହେଉ କି କଂଗ୍ରେସର ହେଉ, ଦଳୀୟ ଲୋକଙ୍କୁ କହିଲା ମାନେ ଦଳୀୟ କର୍ମୀ ଆସିବେ। କାହିଁକିନା ଯିଏ ନେତାଙ୍କୁ ବିରୋଧ କଲା, ତାଙ୍କ ଯେଉଁ ତଳିଆ ଅଛନ୍ତି, ନେତାଙ୍କ ତଳିଆ, ସିଏ ଆସିକି ତାକୁ ବିରୋଧ କଲେ ନେତାଙ୍କର ପାଖ ଲୋକ ହେଇପାରିବେ। ଏମିତି ହେବ ନିଶ୍ଚିନ୍ତ। ଆଉ ଏ ମ୍ୟାଡ଼ାମ୍ ଯେହେତୁ ଏଇଭଳିଆ କହିଲେ, ତାଙ୍କ ଲୋକ ଆସିବେ କି ନାହିଁ? ଆସିଥିବେ। ଆସିଲା ପରେ ଇଏ ଗୋଟେ ଆଉ ଜଣଙ୍କ ନାଁ କହୁଛନ୍ତି, ସିଏ ବିଜେଡ଼ି ବାଲା ହେଇଥିବେ। ସିଏ ବିଜେପି ବାଲାଙ୍କ ନାଁ କହିଛନ୍ତି। ବିଜେଡ଼ି ବାଲାଙ୍କ ନାଁ ଏବେ କହିଲେ, ବିଜେଡ଼ି ବାଲାଙ୍କୁ ଦାୟୀ କଲେ, ବିଜେଡ଼ି ବାଲା ଆଙ୍କୁ ସପୋର୍ଟରେ ବାହାରିବେ। ଆରେ ଭଉଣୀ, ତୁମେ ଏତେ ରାଜନୀତି କରିବା କଥା, ଯାଇକି ପାର୍ଟି ଅଫିସରେ ବସ, ରାଜନୀତି କର। ଆଉ ଇଲେକ୍ସନ୍ ଭୋଟ୍ରେ ଛିଡ଼ା ହେବ, ସରପଞ୍ଚ ଠିଆ ହେଲେ ଭୋଟ୍ ମିଳିବ ଯେ। ଭୋଟ୍ରେ ଠିଆ ହେବ, ଭୋଟ୍ରେ ଆରଥରକ ଭୋଟ୍ରେ ଠିଆ, ଭୋଟ୍ ମିଳିବ। ଏବେ ଆଉଛି 2 ବର୍ଷ, ବର୍ଷ 6 ମାସ ଗଲେ ଭୋଟ୍ରେ ଠିଆ, ଭୋଟ୍ ମିଳିବ। କିଆଁ ଏତେ ରାଜନୀତି କରିବ? ଭୋଟ୍ରେ ଠିଆ ହେଲେ ସେଇଟା ଠିକ୍, ନହେଲେ ଏମିତି ଟୁକୁ ଟୁକୁ ରାଜନୀତି କଲେ, ଟିକଟକ୍ ରାଜନୀତି, ଫେମସ୍ ରାଜନୀତି, ଏରା କିଛି ଲାଭ ନାହିଁ। ଏଇଟା କେଉଁ କାମରେ ନାହିଁ। ଯଦି ପାରୁଛ କେଉଁ ଚ୍ୟାନେଲରେ ଯାଇକି କାମ କର। କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରଶାସନ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏମ୍ଏଲ୍ଙ୍କୁ ମୋର ନମସ୍କାର। ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାରଣ ଆଜି ମୋ ଜୀବନ ବିପଦରେ। ଅପରାଜିତା ମ୍ୟାଡ଼ାମ ଯୋଉ ପକୋଡ଼ା ସୁଜି ତାଙ୍କ ଦରିଆରେ ଆସିଥିଲା, ସେ ସୁଜି ଅପରାଜିତା ମ୍ୟାଡ଼ାମ ଦେଇନାହାନ୍ତି, ମୁଁ ମାନୁଛି। ସେ ସୁଜି ବେବିନା ମାଝୀ ଦେଇଛନ୍ତି। ସେ ସୁଜି ଯୋଉ ଭଲ ସୁଜି ଆସିଛି ନା, ବେବିନା ମାଝୀ ତାକୁ ହଡପ କରିକି ପକୋଡ଼ା ସୁଜି ଆମକୁ ଦେଇଛନ୍ତି। ତ ଆଜି ଆସିକି ସେଇଟା ମୋ ଭିଡିଓ ଯେତେବେଳେ ଭାଇରାଲ ହେଲା ନା, ଆଜି ଆସିକି ମତେ ମୋ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି ଆଉ କହୁଛନ୍ତି ତତେ ଦେଖିଦେବି। କାଲି ଯଦି ମୁଁ ମରିଯାଏ, ମତେ କିଏ ମାରି ଦିଅନ୍ତି, ତାହେଲେ ସେଥିପାଇଁ ବେବିନା ମାଝୀ ହିଁ ଦାୟୀ ହେବେ। Please subscribe Ezra Uttara YouTube channel and press the bell icon for the more update.